ଯୋଉ ରାଜନଗର ଆମର ଯୋଉ ଅଛି ଅବଦୁଲ କାଲାମ ଦ୍ୱୀପ, ଦ୍ୱୀପର ପାଖାପାଖି ଗୋଟେ ଘରୋଇ ଟ୍ରଲର ସାହାଯ୍ୟରେ କିଛି ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଉଥିଲେ। ଆଉ କୌଣସି ପାଗର ପ୍ରତିକୂଳ ପାଗ ହଉ କିମ୍ବା ଯାନ୍ତ୍ରିକ କାରଣରୁ ହଉ କୌଣସି କାରଣ ଜଣାପଡ଼ିନି, ତଥାପି ଟ୍ରଲରଟି ଓଲଟି ପଡ଼ିଲା ବେଳେ 11 ଜଣ ଯୋଉ ଯାତ୍ରୀ ଥିଲେ ସେଥିରୁ 10 ଜଣ କୌଶଳ କ୍ରମେ ପଳେଇ ଆସିଥିଲେ କୂଳକୁ ପହଁରିକିରି, ମାତ୍ର ବର୍ତ୍ତମାନ ସୁଦ୍ଧା ଜଣଙ୍କର କୌଣସି ପତ୍ତା ମିଳିନି। କୋଷ୍ଟଗାର୍ଡର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହାୟତାରେ ଗୋଟେ ହେଲିକପ୍ଟର ମଧ୍ୟ ନିୟୋଜନ କରାଯାଇଛି, ଆଉ ଏବେ ବି ଜଣ ଯୋଉ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଖୋଜି ଚାଲିଛି, ତାଙ୍କର କୌଣସି ପତ୍ତା ମିଳିନାହିଁ। ଯୋଉମାନେ କୂଳକୁ ପଳେଇ ଆସିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଖାପାଖି ଭଲ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ଅଛନ୍ତି। ଆଜ୍ଞା, ତେବେ ଯୋଉ 10 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଯୋଉମାନେ ଯୋଉ 10 ଜଣ ନିଖୋଜ ଥିଲେ, ପ୍ରଥମେ ଯୋଉ ଭାସି ଯାଇଥିଲେ ସେମାନେ କୌଶଳ କ୍ରମେ ପଳେଇ ଆସିଛନ୍ତି କୂଳକୁ, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣେ ଯୋଉ ନିଖୋଜ ଅଛନ୍ତି ସେଥିପାଇଁ ସମସ୍ତ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଖୋଜିବାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଟ୍ରଲର ବୁଡ଼ିବା ଘଟଣା ବାବଦରେ ଅଧିକ ସୂଚନା ଦେଉଥିଲେ।